ତୃପ୍ତି ବାବୁ ଭାବୁଛନ୍ତି ବୋଧେ ନବୀନ ପଟ୍ଟନାୟକ ଲୋକପ୍ରିୟତାରେ ବିଜୁ ଜନତା ଦଳ ଜିତୁଛି। ବାସ୍ତବରେ ବିଜୁ ଜନତା ଦଳ ଜିତୁଛି ଟଙ୍କା ବାଣ୍ଟିବାରେ, ପ୍ରଶାସନିକ କଳକୁ ନେଇକରି ଭୋଟ କରାଇବାରେ, ଓ ଗ୍ରାମାଞ୍ଚଳରେ ଯେଉଁ କର୍ମଚାରୀ ମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ଡରେଇ ଧମକେଇକରି ଲୋକମାନଙ୍କ ପାଖରେ ପ୍ରଚାର ସରକାରୀ ପ୍ରଚାର କରାଇକି ତାଙ୍କୁ ଭୋଟ କରିବା ପାଇଁ ବିଜୁ ଜନତା ଦଳ ଜିତୁଛି। ଯଦି କିଏ ଆଜିର ଦିନରେ କହୁଛେ ନବୀନ ବାବୁଙ୍କ ଲୋକପ୍ରିୟତାରେ ବିଜୁ ଜନତା ଦଳ ଜିତୁଛି, ୟାଠୁ ବଡ଼ି ବଡ଼ ଭ୍ରମ କିଛି ନାହିଁ। ଯେଉଁଠି ଲୋକକୁ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବାର କଥା ଧରା ପଡୁଛି ସେଠି ବିଜୁ ଜନତା ଦଳ ହାରିଛି। ଉଦାହରଣ ହେଉଛି ଧାମନଗର ଏବଂ ପରିବାର ଅନିଲ ବାବୁ ଟିକେ ଭାବି ଚିନ୍ତି କହିବେ ରୁହନ୍ତୁ। ଆପଣ ବଡ ଶିକ୍ଷିତ ହୃଦୟରେ କାନ୍ଦୁଛି ପ୍ରଧାନମନ୍ତ୍ରୀ ମଧ୍ୟ ଜନତା ଦଳରେ ଥିଲେ, ଆପଣ ଲଢୁଛନ୍ତି, ଆପଣ ମୁଖିଆଙ୍କୁ ଯାଇକି ଭେଟୁଛନ୍ତି, ମୁଖିଆ ଚଷା ପୁଅଙ୍କୁ ଭେଟୁଛନ୍ତି, ମୁଖିଆ ଭେଟୁଛନ୍ତି। ଶୁଣନ୍ତୁ, ମୁଁ ନିଜେ କିଏ ଦେଖା କରୁନ କରୁ ଆଜ୍ଞା, ମୁଁ ନିଜେ ଦେଖା କରିକି ଆସିଛି। 2019 ମସିହା କଥା କହୁଛି ଆଜ୍ଞା, 2019 ରେ ଆପଣ ଲାଷ୍ଟ ଦେଖା କରିଛନ୍ତି, ମୁଁ କହୁଛି ନା 4 ବର୍ଷ ତଳେ। ଇଏ ଆପଣଙ୍କ ଦଳର ମୁଖିଆ? ନାଇଁ ନାଇଁ, ଦଳର ମୁଖିଆ ଯେତେବେଳେ କାମ ପଡିବ ଆଜ୍ଞା ଯିବୁ। ଆଉ କଣ ସବୁବେଳେ ଯିବୁ କି? ଓହୋ, ମାନେ ଆପଣଙ୍କର ମାନେ ଚାଷ ସମସ୍ୟା କିଛି ସମସ୍ୟା ନାହିଁ? ସମସ୍ୟା ଅଛି ଆଜ୍ଞା, ଏବେ ଲେଖିକି ଦେଇଛୁ। ଆପଣଙ୍କ ବ୍ୟବହାର ଖରାପ କଲେ ଯାଇକି ଆପଣ କହିଲେନି ମୁଖିଆ? ଦେଖନ୍ତୁ, ଯଦି ଦୁର୍ଗା ବାବୁ କହିଲେ, ଅନିଲ ବାବୁ ଶୁଣନ୍ତୁ ଶୁଣନ୍ତୁ, ଅନିଲ ବାବୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମହୋଦୟ କୃଷି ବିଲ୍ ପ୍ରତ୍ୟାହାର କରିଯାଇଥିଲେ, ଆଜି କହୁଛୁ ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଶୁଣନ୍ତୁ ଭାଇ, ମୁଁ ଗୋଟେ ଅବସ୍ଥା କଣ ରାଜ୍ୟବାସୀ ଜାଣିଛନ୍ତି। ଆପଣ ଚଷା ପୁଅ ତ ଆପଣ ଜାଣିଛନ୍ତି, ମାସିକ ଆୟ କେତେ ଚାଷୀର ମାସିକ ଆୟ କେତେ ଜାଣିଛନ୍ତି। ମୁଁ ଗୋଟେ ଅନୁରୋଧ କରିବି, ଏଇ ଯୋଉ ଆମେ ଯାହା ଆଲୋଚନା କରୁଛେ ଲୋକମାନଙ୍କ ପାଖରେ ସେ ବାର୍ତ୍ତାଟି ପହଞ୍ଚୁଛି। ମୁଁ ଆଜି ସ୍ପଷ୍ଟ ଭାବରେ ଜାଣିପାରିଲି କ'ଣ ପାଇଁ ମିଷ୍ଟର ପାଣ୍ଡିଆନ ମଞ୍ଚ ଉପରେ ଏକୁଟିଆ ଠିଆ ହେଉଛନ୍ତି, ଅନ୍ୟମାନେ ଟେଣ୍ଟ ବାନ୍ଧୁଛନ୍ତି। ମୁଁ ଆଜି ହିଁ ପ୍ରମାଣ ପାଇଗଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।